देढ़ सकाळ ମୁଁ ଆସିନି ସେ କହୁଛି ତାର ନା ବେଶୀ ହେଇଯିବ ଦେଢ଼ ମାଛ କିଛି ମିଳୁନି। ହଁ ତମେ କହୁଛ ବା ତମେ କଣ ଠାକି ଦଉଛ ନା। ସକାଳୁ ଗଗୁଆ ସେଇଠୁ ନେଇକି ଗଗୁଆ ଆମ ସାଙ୍ଗେ ଚାଲିବନି ଆମର ନଈଧାରେ ଯେଉଁ ମିଠା ଚିଙ୍ଗିଡ଼ି ନା ହଉଛି ନା ସେ ଚାଲି ମାଳ ହଁ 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 ଠିକ୍ କହିଛି ଛୁଆ। ସବୁ ନେବୁ ସବୁ ନେଇଯିବୁ ଆଉ କ'ଣ କିଲୋ ଅଧ କିଲୋ ନେଇମୁ କ'ଣ ଏଇ ଖେପାଟା ଯାହା ବାଛା ହେଉଛି ନେଇ ଆସ ହଁ ତାକୁ ନେଇଯିବା। ହଁ ତମକୁ ବାପ ପୁଷେଇବ ଆମକୁ ପୁଷେଇନା ଆମେ ତମକୁ ନେଇକି ଆମେ କାହାକୁ 30 ଟଙ୍କା ଅଧିକା ଆଣି ବିକିବୁ କଥାଟା ଏଇଆ। ସେ କହିଲା ଯେ ମୁଁ ଦେମି କହିଲା ମୁଁ ବାଛିକି ଆଣେ ହଁ ତୁ ଯାଉ ଏଇ ଯେ ଗଲେନି ନା ଆଗକୁ ଏଇ ଦିଲ୍ଲୀ ଆଇସି ଏଇ ବଙ୍ଗାଲ ନା ଦିଲ୍ଲୀ ଫ୍ୟାକ୍ଟ୍ରି ଗଲେ ନା ସେଇ ଯେଉଁ ଇଏ ଏଇ ବାଟ ବା ଗଲେ କାହିଁକିନା ସିଏ ଦେବେନି ସେ ଫ୍ୟାକ୍ଟ୍ରି ବେଶୀ ବାଲା ଦେବେ। ହଁ ସେ ଦିଅନ୍ତୁ ତାଙ୍କ ପଇସା ନେଇଛି ନା ବଙ୍ଗାଳି ଗଲେ ନା 4 ଜଣ ସେ ଫ୍ୟାକ୍ଟ୍ରି ଗୋଟେ ଦେବେ। ହଁ ସେଇ ଏଇ ମୁକ୍ତି ଦେବ ମୁକ୍ତି ରହୁଛି ଏଠି ଫ୍ୟାକ୍ଟ୍ରିର ମୁକ୍ତି ବା ମେନ୍ଦର ମୁକ୍ତି ବା ମେନ୍ଦର ନା ଦିଲ୍ଲୀ ହଁ ଦିଲ୍ଲୀ ମେନ୍ଦର ଠିକ୍ କହିଛ। ମୁକ୍ତି ହେଉଛି ମାଛ ମୁକ୍ତି ହେଲା ଆମ ସେପଟ ନେଇ ଇଡି ବ୍ଲକ ହଁ ସେ ମେରା ଯେଉଁ ତା ମାଲିକ ମୁଁ ସବୁ ଜାଣିଛି ବାପ ମୁଁ ଆଜିକା ଲୋକ ନୁହେଁ କାଳିଆ ଭାସ୍କର ମୋର ମେନ୍ ଲୋକ ଏଇ ଛୁଆ ଜାଣିଛ ତ ମୁଁ ଚିହ୍ନି ପାରୁନି ବରାବର ହଁ ବାବୁ ବୟସ ହେଇଗଲା ତମକୁ ସେତେବେଳେ ଏଇ ମୋଟା କାଠି ଦଉଡ଼ି ଏଇଠି ପଲା ଆସିଲା କାଳିଆ ଭାସ୍କର ଏଇ ଫୁଲଗୋଟିର ଜଗ ହଁ ଆଉ ଇଏ କହନ୍ତି ପଚା ହଁ ସମସ୍ତେ ଆମେ ନେବୁ ରାତିରେ 8ଟା ପଚା ନା ଆଉ ସାଉଣ୍ଡ ଆସେନି କି ଯେ ବଇଁଶି ଭୁଙ୍କି ଭୁଙ୍କିଆ ये गरम पड़ा आ 10-12 दिन पर ये बेसी है बनिया जगह कड़ी कमी जीव नहीं बेसी है सी ब्लाउज बेसी है आज्ञा 7-8 मिनट हाँ बा सकाळ तो 60 किलो मुझे पठे देखा पानी टाइम आ कौन हम सब देखी नहीं हम देखिए आस खाई छोटिया